ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ପାଖାପାଖି ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ମଧ୍ୟ ବନ୍ଦ ରହିବ। ଯେହେତୁ ଦତମାପାତ୍ର ସେବାୟତମାନେ ରତ୍ନ ସିଂହାସନ ଉପରେ ଚଢ଼ି ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରିବେ ବିଭିନ୍ନ ପ୍ରାକୃତିକ ରଙ୍ଗରେ, ସେଥିପାଇଁ ଏ ତମାମ ନୀତି ଅତ୍ୟନ୍ତ ଗୁପ୍ତ ନୀତି ହୋଇଥିବାରୁ ସର୍ବସାଧାରଣଙ୍କ ଦର୍ଶନ ପାଖାପାଖି ବନ୍ଦ ରହିବ ଏବଂ ମହାପ୍ରଭୁଙ୍କ ଶ୍ରୀମୁଖ ଅତ୍ୟନ୍ତ ଝଟକିବ। କାରଣ ମହାପ୍ରଭୁଙ୍କ ଶ୍ରୀମୁଖକୁ ପ୍ରାକୃତିକ ରଙ୍ଗରେ ଶୃଙ୍ଗାର କରାଯିବ। କସ୍ତୁରୀ, କେଶର, ହରିତାଳ, ହିଙ୍ଗୁଳ ଏଭଳି ବିଭିନ୍ନ ପ୍ରାକୃତିକ ରଙ୍ଗ ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ଦତମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ଏ ତମାମ ନୀତିକାନ୍ତି ସମ୍ପନ୍ନ କରିବେ ଏବଂ ଟିକିଏ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି। ଯେଉଁ ବ୍ୟାରିକେଡ୍, ଯେଉଁ ସିଂହଦ୍ୱାର ପାଖରେ ଯେଉଁ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଛି, କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଠିଆ ହୋଇଛନ୍ତି, ଏଥିରୁ ହିଁ ଆପଣ ଅନୁମାନ କରିପାରୁଥିବେ ଭକ୍ତଙ୍କର ମହାପ୍ରଭୁଙ୍କ ପ୍ରତି କେତେ ଭଲ ପାଇବା, ଭକ୍ତଙ୍କ ମହାପ୍ରଭୁଙ୍କ ପ୍ରତି କେତେ ଭକ୍ତିଭାବ ରହିଛି। ଅସହ୍ୟ ଥଣ୍ଡାକୁ ମଧ୍ୟ ଖାତିର କରୁନାହାନ୍ତି, ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି। ସେ ଅପେକ୍ଷାକୁ, ସେ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି କେତେବେଳେ ପବିତ୍ର ସିଂହଦ୍ୱାର ଫିଟିବ ଏବଂ ମହାପ୍ରଭୁଙ୍କର ସେମାନେ ଦର୍ଶନ କରିବେ। ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ମଙ୍ଗଳ ଆଳତୀର ଦର୍ଶନ କରିବେ ଏବଂ ସିଂହଦ୍ୱାର ବ୍ୟାରିକେଡ୍ ବାହାରେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଠିଆ ହୋଇଛନ୍ତି ସେମାନେ ପତିତ ପାବନଙ୍କର ମଧ୍ୟ ଦିବ୍ୟ ଆଳତୀକୁ ଦର୍ଶନ କରିବେ। ପୁରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ଅଞ୍ଚଳରେ ଯେଉଁ ଅସ୍ଥାୟୀ ବ୍ୟାରିକେଡ୍ ରହିଛି, ତମାମ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି ଏବଂ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେଇ ରତ୍ନ ସିଂହାସନରେ ମଙ୍ଗଳ ଆଳତୀ, ଦୁର୍ଲଭ ଆଳତୀକୁ ମଧ୍ୟ ଦେଖିବେ ଏବଂ ପୁରା ଦୃଶ୍ୟ ଦେଖିପାରୁଛନ୍ତି ଆପଣ। ଯେତେ ବାଟ କ୍ୟାମେରା ପଡ଼ିବ ସେତେ ବାଟ ହିଁ ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଏକ ଆଉ ଏକାକାର ହୋଇଯାଇଛନ୍ତି। ମନରେ ଗୋଟିଏ ଉଦ୍ଦେଶ୍ୟ ରହିଛି, ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରଭୁଙ୍କର ଦର୍ଶନ କରିବେ। ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ଜୟ ଜଗନ୍ନାଥ ଧ୍ୱନିରେ ସମ୍ପୂର୍ଣ୍ଣ ଅସ୍ଥାୟୀ ବ୍ୟାରିକେଡ୍ ହିଁ ପ୍ରକମ୍ପିତ ହେଉଛି। ଇଏ ହେଉଛି ଭକ୍ତର ଭାବନା, ସକାଳୁ ସକାଳୁ ଲମ୍ବା ଲାଇନ୍, ଶୀତକୁ ମଧ୍ୟ ଖାତିର କରୁନାହାନ୍ତି, ମନରେ ଗୋଟିଏ ଉତ୍ସାହ, ମନରେ ଗୋଟିଏ ଉଦ୍ଦୀପନା, ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଦର୍ଶନ କରିବେ, ସେ ଦିବ୍ୟ ଆଳତୀକୁ ଦର୍ଶନ କରିବେ, ସାନ୍ନିଧ୍ୟ ନେବେ। କାରଣ ମହାପ୍ରଭୁଙ୍କର ପ୍ରଥମ ନୀତି ସିଂହଦ୍ୱାର ଫିଟା ନୀତି, ପରେ ପରେ ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ, ସେ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ସେ ମଙ୍ଗଳ ଆଳତୀକୁ ଟିକିଏ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ତାହାକୁ ପାଥେଇ କରି ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି ଏବଂ ପୁରୀ ବାସିନ୍ଦା ମଧ୍ୟ କିଛି ଅଛନ୍ତି, ଯେଉଁମାନେ ଆମ ସହିତ ପ୍ରତିଦିନ ଯୋଡ଼ିଥାନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା, କିନ୍ତୁ ଅନ୍ୟ ଭକ୍ତଙ୍କ ପ୍ରତିକ୍ରିୟା ନେବା। ମାଉସୀ, କେଉଁଠୁ ଆସିଥିଲେ ଆପଣ? ପୁରୀ କୁମାରପଡ଼ା। ପୁରୀ କୁମାରପଡ଼ା ଏତେ ବାଟ ଆସିଛନ୍ତି, ଶୀତ ପଡ଼ିଲାଣି, ମନରେ ଗୋଟିଏ ଆଶା, କେମିତି ରତ୍ନ ସିଂହାସନରେ ମହାପ୍ରଭୁଙ୍କର ସେ ସକାଳ ଆଳତୀ ଟିକେ ଦର୍ଶନ କରିବେ। ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କଲେ ଦିନଟା କେତେ ଭଲରେ କଟିବ କହୁଛନ୍ତି, ସେ କଥା ଆଉ ସେ ଅନୁଭୂତି କହି ହେବନି। ଯେଉଁଭଳିଆ ଯେତିକି ଶାନ୍ତି ପାଉଛୁ, ମନକୁ ଯେତିକି ଶାନ୍ତି ଆସୁଛି, ଗୋଟାଏ ଆଉ ଗୋଟେ ଦିନ ଯଦି ରହିଗଲେ ସେ ଦିନଟା ଯାକ ଆମକୁ ଭଲ ଲାଗୁନି, କି ଖାଇବାକୁ ବି ଇଚ୍ଛା ହେଉନି। ଆଜି ଯାଇପାରିଲିନି ମନ୍ଦିର, ଠାକୁର ଦର୍ଶନ କରିପାରିଲିନି। ଏ ନିଦ କେମିତି ଭାଗୁଛି ନା, ଜଗା ଡାକେରା ଦଉଛି। ଗୋଟେ ଛୋଟିଆ ଅନୁଭୂତି କହିବି, ଏଇ କାର୍ତ୍ତିକ ମାସରେ ଏଇ ଅମାବାସ୍ୟା ଯିବା ପରେ ଗୋଟେ ଦିନ ମୁଁ କହିଲି ନାଇଁ ଆଜି ଯିବିନି, ରହିଯିବି। ଗୋଟେରେ ନିଦ ଭାଗିଲା, ଶୋଇପଡ଼ିଲି, ଆସିଲିନି। ପୁଣି ଗୋଟେ 35ରେ ନିଦ ଭାଗିଲା, ଉଠିଲିନି। 2:40ରେ ମୋତେ କିଏ ଗୋଟେ ଖଟରୁ ପେଲିଦେଲା, ଯାହାକି ଖଟରୁ ତଳକୁ ଗଡ଼ିପଡ଼ିଲି, ଉପରେ ଟେବୁଲ ଫ୍ୟାନ୍ ପଡ଼ିଗଲା, ଗୋଟେ ପ୍ଲାଷ୍ଟିକ ଟୁଲ୍ ପଡ଼ିଗଲା, ମଶାରି ଛିଣ୍ଡିଗଲା, ପୁଣି ଉଠିଲି, ଗାଧେଇ ବାଧେଇକିରି ପୁଣି ଆସିଲି କରିକିରି। ତେଣୁ ସବୁ ତାରି ଇଚ୍ଛା, ସିଏ ଉଠଉଛି, ସିଏ ଆଣିକିରି ଆସୁଛି, ସିନା ଆମେ